ଉପରେ ମାତିଛି ମାଫିଆ। ମାଫିଆଙ୍କୁ ସୁରକ୍ଷା ଦେଇ ଚର୍ଚ୍ଚାରେ ରାଜନେତା, ବିବାଦରେ ଖୋଦ ବାଲେଶ୍ୱର ବିଜେଡିର ପାୱାରଫୁଲ ନେତା। ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଆଉ ଚର୍ଚ୍ଚାରେ ତାଙ୍କର ଅନୁଗତ ସୋରର ବିଧାୟକ ପରଶୁରାମ ଧଡ଼ା, ଆଉ ଚର୍ଚ୍ଚାରେ ପରଶୁରାମଙ୍କ ଡାହାଣ ଓ ବାଁ ହାତ କୁହାଯାଉଥିବା ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ ଓ ଭ୍ରମରବର ନାୟକ। ଲିଜ୍ ଅବଧି ସରିବା ପରେ ବି ବାଗୁଡ଼ିରେ ବିସ୍ଫୋରଣ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟି ନେଇଥିବାର ଅଭିଯୋଗ ଆସିଛି ଏମାନଙ୍କ ନାଁରେ। ଅଭିଯୋଗ ଅନୁସାରେ ଏମାନେ ହିଁ ଖଣି ମହାଲୁଟର ଖଳନାୟକ, ଆଉ ଏହି ରାଜନେତାଙ୍କ ପାୱାର ଆଗରେ ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି ଅସହାୟ। ବାଗୁଡ଼ିରୁ ଉପର ମହଲା ଯାଇ ସମସ୍ତେ ଲୁଟ୍ରେ ସମ୍ପୃକ୍ତ ବୋଲି ବିଜେପି କରିଛି ଅଭିଯୋଗ। ଆଉ ଅବଧି ସରିବା ପରେ କେମିତି ରାତି ଅଧିଆ ଲଘୁ ଖଣିଜ ଲୁଟ୍ ହେଉଛି, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଶାସକ ଦଳର ବିଧାୟକ ବିଶେଷ କରି ଭ୍ରମରବର ନାୟକ ଏବଂ ଜୟରାମ ଦାସ ଦୁଇ ଜଣ ଯେଉଁ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ, ଏମାନେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଯଦି କୌଣସି ଲୋକ ତାଙ୍କୁ ପ୍ରତିରୋଧ କରୁଛନ୍ତି, ଏମାନେ ଯାଇ ଗୁଣ୍ଡାଗିରି ସଜାଉଛନ୍ତି, ତାଙ୍କୁ ଯାଇକି ଆଟାକ୍ କରୁଛନ୍ତି। ଶାସନ କଳଟା ଯେହେତୁ ବିଜେଡି ହାତରେ, ସେମାନେ ପ୍ରଶାସନକୁ ତାଙ୍କ ହାତରେ ରଖି ଏସବୁ ଚୋରାଚାଲାଣ କରୁଛନ୍ତି। ବର୍ଷ ବର୍ଷ ଧରି 82ରେ ଏଇଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଲା ପରେ 2017 ପର୍ଯ୍ୟନ୍ତ 10 କିଲୋମିଟର ବ୍ୟବଧାନ ଥିଲା, ସେଠି କେଉଁ ଧାରାରେ ଖାଦନ ଚାଲିଥିଲା, ଏବଂ 2017 ପରେ 1/2 କିଲୋମିଟର ଯେଉଁ କରାଗଲା କେମିତି କରାଗଲା। ଆଉ ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର ପରେ ଏବେ ଚର୍ଚ୍ଚାରେ ଦର୍ପଣ ତହସିଲ। ଆଉ ଏଠି ରାଜନେତା, ପ୍ରଶାସନିକ ଅଧିକାରୀ ଓ ମାଫିଆଙ୍କ ତ୍ରିକୋଣୀୟ ମେଳିରେ ଲୁଟ୍ ହେଉଛି ଶହ ଶହ କୋଟିର ରାଜସ୍ୱ। ନା ଦେଖୁଛି ଜିଲ୍ଲା ପ୍ରଶାସନ, ନା ଦେଖୁଛନ୍ତି ସରକାର। ଖୋଦ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନିଜସ୍ୱ ଜିଲ୍ଲାରେ ଏପରି ବେଆଇନ ଭାବେ ଲଘୁ ଖଣିଜ ଲୁଟ୍ ହେଉଥିବା ବେଳେ କାହିଁକି ଚୁପ୍ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଶହ ଶହ ଏକର ଅଞ୍ଚଳରେ ଖଣିଜ ସାମଗ୍ରୀ ଲୁଟ୍ କରି ମାଫିଆମାନେ ପଦା କରିଦେଇଛନ୍ତି। ଦର୍ପଣ ତହସିଲ ଅଧୀନରେ ଥିବା ପୂର୍ବ ବଡ଼ଚଣାରୁ ଆରମ୍ଭ କରି ପଶ୍ଚିମ ବଡ଼ଚଣା ପର୍ଯ୍ୟନ୍ତ ଲୁଟ୍ର ଚେର ଲମ୍ବି ଲମ୍ବି ଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଥିବା ତିନୋଟି ପୋଲିସ ଥାନା ବଡ଼ଚଣା, ବାଲିଚନ୍ଦ୍ରପୁର ଓ ବୈରୀ ଥାନା ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ବ୍ୟାପକ ଚୋରାଚାଲାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଡାଳିଚଡ଼ା ବନଖଣ୍ଡ ଅଞ୍ଚଳରୁ ମହରମ ଓ ମାଙ୍କଡ଼ା ଭଳି ରାଜସ୍ୱ ଲୁଟ୍ ଚାଲିଛି। ବୈରୀ ପୋଲିସ ଥାନା ଅଞ୍ଚଳରେ ମାଙ୍କଡ଼ା ମହରମ ବ୍ୟାପକ ଚୋରାଚାଲାଣ ହେଉଥିବା ବେଳେ ବଡ଼ଚଣା ଓ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ବାଲି, ମାଟି ଓ ମୂଲ୍ୟବାନ ମୂର୍ତ୍ତି ପଥର ବ୍ୟାପକ ମାତ୍ରାରେ ଚୋରାଚାଲାଣ ହେଉଛି। ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ବାଲିକୁତା, ରାମଦାସପୁର ଗ୍ରାମରୁ ବିରୂପା ଗେଙ୍ଗୁଟି ନଦୀ ପଠାରୁ ବେଆଇନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି। ସେହିପରି ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ମାଣ୍ଡୁକା, ଚଣ୍ଡିଆ, ସୁଖୁଆପଡ଼ା ପାହାଡ଼ରୁ ମୂଲ୍ୟବାନ ମୂର୍ତ୍ତି ପଥର ଚୋରାଚାଲାଣ ଜୋର ଧରିଛି। ବଡ଼ଚଣା ଥାନା ଅଞ୍ଚଳର ରାଧାଦେଇପୁର, ବଡ଼ଘୁମୁରି, ବେଣାପୁର, ଆରଖପୁର ଅଞ୍ଚଳ ଦେଇ ବହିଯାଇଥିବା ସାନ ଗେଙ୍ଗୁଟି ନଦୀ ପଠାରୁ ବାଲି ଚୋରାଚାଲାଣ ହେଉଛି। ସେହିପରି ଥାନା ଅଧୀନରେ ଥିବା ଚଣ୍ଡିତଳ, ବାଘୁଆ ଅଞ୍ଚଳରୁ ମରମ ଚୋରାଚାଲାଣ ଜୋର ଧରୁଛି। ବୈରୀ ଥାନା ଅଞ୍ଚଳର ପାରିଆ, ବୈରୀ, ଚରିଗୋଛିଆ ଅଞ୍ଚଳରୁ ବ୍ୟାପକ ମାଙ୍କଡ଼ା ପଥର କୋଟି କୋଟି ଟଙ୍କାର ବେଆଇନ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ଆଉ ଏହି ଲୁଟ୍ ପଛରେ ଶାସକ ବିଜେଡି ଦଳର ବଡ଼ ବଡ଼ ନେତାଙ୍କ ହାତ ଥିବା କୁହାଯାଉଛି। କାର୍ଯ୍ୟ ଭୁଲ ଯୋଗୁଁ ଗୋଟେ ଶ୍ରମିକର ମୃତ୍ୟୁ ହୋଇଥିବା ଯୋଗୁଁ କିଛି ବର୍ଷ ଧରି ଚୋରାଚାଲାଣ ମାଙ୍କଡ଼ା ବନ୍ଦ ହୋଇଯାଇଥିଲା। ଆପଣ ଦେଖିଥିବେ ନିଜେ, ପୁଣି ଏବେ ପୁଣି ସେ ତାର ଡବଲ ବେପାର ହୋଇଯାଉଛି, କିନ୍ତୁ ଆଉ ବନ୍ଦର ପ୍ରଶ୍ନ ଉଠୁନି। ଏସବୁ ସରକାରଙ୍କ ଇଙ୍ଗିତ ରହୁଛି। ଏହାକୁ ବାରମ୍ବାର ତହସିଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା କର୍ତ୍ତୃପକ୍ଷକୁ ଅବଗତ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମାଫିଆମାନେ ଏହାର ଲୁଟ୍ରୁ କରି ଲକ୍ଷ ଲକ୍ଷ ଟଙ୍କା ସରକାରୀ ରାଜସ୍ୱ ଲୁଟ୍ କରି ଚାଲିଛନ୍ତି, ତାପରେ ବି ପ୍ରଶାସନ ହାତ ବାନ୍ଧି ଚୁପ୍ ହୋଇ ବସିଛି। ପଶ୍ଚିମ ବଡ଼ଚଣା ବର୍ତ୍ତମାନ ମାଫିଆଙ୍କର ଗୋଟେ ଆଡ଼ାସ୍ଥଳୀ, ପେଣ୍ଠସ୍ଥଳୀ ପାଲଟି ଯାଇଛି। ସେଠି ସେଠି ମହରମ ଚୋରି ହେଉଛି, ମାଙ୍କଡ଼ା ଚୋରି ହେଉଛି, ବୋଲ୍ଡର ଚୋରି ହେଉଛି, ଯେତେ ପ୍ରକାର ଯାହା ରହିଲା ସେପଟେ ଲଘୁ ଖଣିଜ ଦ୍ରବ୍ୟର ଯାହା ଆସର ଅଛି ସବୁ ଜିନିଷ ଚୋରି ହେଉଛି। ଯେ ଚୋରି ପ୍ରଶାସନର ଇଙ୍ଗିତ ରହୁଛି, ପ୍ରଶାସନ ସବୁ ମଧ୍ୟ ଜାଣିଛି, ଏଥିରେ ପ୍ରଶାସନ ବି ଗୋଟା ମୁଖ୍ୟ ଭାଗିଦାରୀ ଅଛି। ସାରା ରାଜ୍ୟରେ ବେଆଇନ ଭାବେ ଚାଲିଛି ଲଘୁ ଖଣିଜ ସାମଗ୍ରୀର ହରିଲୁଟ୍। ମାଫିଆ ଓ ଲୁଟେରାଙ୍କ ନାଁ ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ତଥାପି ପ୍ରଶାସନିକ ସ୍ତରରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ରାଜସ୍ୱ ଲୁଟି ମାଫିଆମାନେ ଟିଙ୍କ ପାଲଟିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ରାଜସ୍ୱ ବିଭାଗ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସଞ୍ଜୟ ମହାଲିକ, ସୋରରୁ ଗୟାଧର ସାହୁ ଓ ବଡ଼ଚଣାରୁ ପବିତ୍ର ମୋହନ ସାମଲଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍।